ମହାମାରୀ କରୋନାକୁ ନେଇ ରାୟଗଡ଼ା ଜିଲ୍ଲାରେ ଲୋକଙ୍କ ଭିତରେ ବ୍ୟାପକ ସଚେତନତା କରାଇବା ନେଇ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛନ୍ତି। ରାୟଗଡ଼ା ଜିଲ୍ଲାରେ ବସବାସ କରୁଥିବା ଓ ବାହାର ରାଜ୍ୟର ବୁଲା ବିକାଳୀ ଅସ୍ଥାୟୀ ଭାବେ ରହୁଥିବା ଲୋକ ତଥା ଲକ୍ଡାଉନ୍ ସମୟରେ ରାଜ୍ୟ ବାହାରର ଲୋକଙ୍କ ଆଶ୍ରୟସ୍ଥଳୀ ଓ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି। ଏମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହ ସେମାନଙ୍କୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସେମାନଙ୍କ ପ୍ରତି ପ୍ରଶାସନ ନଜର ରଖିଛି। ଏହି କେନ୍ଦ୍ରଗୁଡ଼ିକରେ ଆମ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ସମେତ ବିହାର, ଗୁଜରାଟ, ପଶ୍ଚିମବଙ୍ଗ ରାଜ୍ୟର ଲୋକଙ୍କୁ ଏହି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଆମର କରୋନା ବ୍ଲକରେ 12 ସେଣ୍ଟରରେ ପାଖାପାଖି 256 ଜଣ ଯେଉଁ ରହିଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ଗୁଜରାଟ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ତାଙ୍କୁ ଆମେ ଆଶ୍ରୟ ଦେଇଛି ଏବଂ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାହୋଇଛି। ଏବଂ ତା ସହିତ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିବ ବି ଆମେ ଡେଲି ରୁଟିନ୍ରେ ତାଙ୍କୁ ଆମେ ମେଡ଼ିକାଲ ହେଲ୍ଥ ଚେକ୍ଅପ୍ ବି କରାହେଉଛି। ଆଶା ରଖୁଛୁ ଯେ ଏପର୍ଯ୍ୟନ୍ତ ଆମର କୌଣସି ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଆମେ ଯତ୍ନ ଚେଷ୍ଟା କରୁଛୁ ତାଙ୍କର ଯେମିତି ସୁବିଧାରେ ରହିପାରିବେ ଏବଂ 14 ତାରିଖ ପର୍ଯ୍ୟନ୍ତ ଯେମିତି ସେମାନଙ୍କର କୌଣସି ଅସୁବିଧା ନ ହେବ ଖାଇବା ପିଇବାରେ ତା'ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ଆମ ସମଗ୍ର ପ୍ରଶାସନ, ଅଙ୍ଗନବାଡ଼ି ୱାର୍କର୍ସ, ଆଶାକର୍ମୀ, ଜନସାଧାରଣ, ତା ସହିତ ଆମର ଯେଉଁ ଜନପ୍ରତିନିଧି ଓ ସମସ୍ତେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆଶା ରଖୁଛି ଆମେ ସମସ୍ତେ 14 ତାରିଖ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରହିବା ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ରହିବା, ଏହି ଆଶା ରଖିକି ଆମେ ଆହ୍ୱାନ ଦେଉଛେ ଯେମିତିକା ସମସ୍ତ ଜନସାଧାରଣ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ ଏବଂ ତା ସହିତ ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ।